हाय गाइस सांग मैंने वेलकम बैक टू माय चैनल। आज सांग मैंने गुरुवार आउ गोटे नुआ ब्लॉग को स्वागत करुचे सांग मैंने देखो सांग मैंने आम चाबी देगी रूम तापर कंपनी के जीव ड्यूटी करूँ सांग मैंने चलते जावा कंपनी देखो से चाबी के दौर पिलाटा चाबी देके अब जाऊँ मैंने देखो गाड़ी केत स्पीड जाऊँ आज टे सांग मैंने मेघुआ कर तो से भल लगे ना जोर खरा हो सांग मैंने देखो यहाँ पानी गला देखो आम कौ जगार रोचे आगो दृश्यटा देखो कौ बाट जाऊँ कौ बाट कौन इच्छा जगार रोज पूरा एनएच साइड रे बस भी जाऊे यहाँ लंग रास्ता चेन्नई जावाई खतरनाक जगह एकाधरी के तीनटा रास्ता तीनटा लखा गाड़ी चलो आम दीटा से पटर तीन एपट तीन छटा रास्ता सामान ये सब कौन गाड़ी एड बड़ बड़ लंबा लंबा गाड़ी बाकुस हाय सांग मैंने आम कंपानी पहुँच गलु सांग मैंने देखो पिंटू गुड मॉर्निंग पिंटू गुड मॉर्निंग पिंटू हेलो गाइस देखो काली कम हो सांग मैंने सब व्हाइट बीच देखो ये फाइन मारे ये स्टक अच्छी बुल्लू भाई बस पड़ते सका सका गाज कर ना गाज गोटे हाई करदे बाय करदे देखो आम काम चलो आज गुड़ा सांग मैंने कम हम आज शिव मूर्ति बाहर देखो मो माल पूरा स्टक अच्छे चलते मुझे आगे देखा अब आम शिव मूर्ति कम सरीगला आज नुआटा आनी सांग मैंने ये चलेबी देखा कौन मूर्ति बाहर आपण मानक देखेबी सांग मैंने कम सरीगला देखो आज ये बाहर पीस मोर आज कम चलती देखुची मु कौन कर चलतु कम करिया शिव मूर्ति कम सरीगला चलतु आग को बढ़िया हाय सांग मैंने मो अर्डर गोटे आसी देखा आज कौन अर्डरटा देखा चलतु सांग चलतु कौन आ
ଦେଖନ୍ତୁ ସାଙ୍ଗମାନେ ଆଜି କ'ଣ କାମ ଚାଲିଛି, ଦେଖନ୍ତୁ କ'ଣ କ'ଣ ବନଉଛୁ କ'ଣ କ'ଣ ନାହିଁ। ଦେଖନ୍ତୁ ଆଜିର କାମ କ'ଣ କ'ଣ ଚାଲିଛି ସାଙ୍ଗମାନେ, ଆଜି ଦେଖାଉଛି ସାଙ୍ଗମାନେ ଆପଣମାନଙ୍କୁ କ'ଣ କ'ଣ କରୁଛି। ଗୋଟେ ଆଇଟମ୍ ସରିଗଲାନି ସାଙ୍ଗମାନେ, ଶିବ ଆଇଟମ୍ଟା, ଏବେ ଗଣେଶ ଆଇଟମ୍ ଧରା ହେଇଛି। ଦେଖନ୍ତୁ କ'ଣ କେମିତି କରାହେଉଛି, ମାଲ ଆଣିକି ଡବଲ କୋଟିଂ ଆଜିର କାମ ଦେଖାଇ ଦେଉଛି କ'ଣ କ'ଣ କରୁଛି ସାଙ୍ଗମାନେ। ଧାନ ଢାଳିକି ସାଙ୍ଗମାନେ ବୁଲେଇ ଦେବା କିଛି ସମୟ ପରେ ମାଲଟା ଫେଣ୍ଟିବା ପର୍ଯ୍ୟନ୍ତ। ତାପରେ ମାଲଟାକୁ ଢାଳିଦେବେ ଗାଈରେ। ତାପରେ ବୁଲେଇବା 1 ମିନିଟ୍ ପରେ ବୁଲେଇବା, ବୁଲେଇକି 1 ମିନିଟ୍ ଭିତରେ ଶୁଖିଯିବ। ଦେଖନ୍ତୁ କେମିତି ବୁଲଉଛି, କ'ଣ କ'ଣ କାମ କରୁଛି ସାଙ୍ଗମାନଙ୍କୁ ଖାଲି ଦେଖେଇବି। ଆମ କାମ ହେଲା ଏଇ କାମ ସବୁ। ଯଦି ଭଲ ଲାଗିବ ଗୋଟେ ଲାଇକ୍ ଟିକେ ଦେବା, ଆମେ ସବସ୍କ୍ରାଇବ୍ ଟିକେ କରିବା ସାଙ୍ଗମାନେ, ଦୟାକରି ଟିକେ କରିବା ସାଙ୍ଗମାନେ, ସପୋର୍ଟ କରନ୍ତୁ ସାଙ୍ଗମାନେ। ମିନିଟ୍ରେ ଶୁଖି ଯାଉଛି ସାଙ୍ଗମାନେ, 1 ମିନିଟ୍ ହେବନି, 50 ସେକେଣ୍ଡ ଏଇଭଳିଆ ଭିତରେ ଶୁଖିଯିବ। ଆଉ 1 ମିନିଟ୍ରେ ଖୋଲିବା, ଶୁଖିଯାଉ ବାଗେଇକି। ଦେଖନ୍ତୁ ଆଉ ଗୋଟେ ପିସ୍ ଖୋଲିବା ସାଙ୍ଗମାନେ, ଆଉ ଗୋଟେ ପିସ୍ ପକେଇଥିଲି। ଗୋଟେ ଗଣେଶ ଆଇଟମ୍, ଶିବ ଶଙ୍କରକୁ ଟିକେ ଦେଖେଇବା କହୁଥିଲି, ଦେଖେଇ ପାରିଲିନି ଶିବ ଶଙ୍କର କେମିତି ବନାଯାଏ। ସେମ୍ ପ୍ରୋସେସ୍। ଗଣେଶ ମୂର୍ତ୍ତି ସାଙ୍ଗମାନେ ଆଜି 30 ପିସ୍ ବାହାରିଲାନି ସାଙ୍ଗମାନେ, 30 କି 40 ପିସ୍ ଭଳିଆ ହେଇଯିବ। ଦେଖନ୍ତୁ ସାଙ୍ଗମାନେ 1 ଘଣ୍ଟାରେ କେତେ ପିସ୍ ବାହାରିଲାନି, ଏଇଗୁଡ଼ା ବାହାର କରାଯାଇଛି। 1 ଘଣ୍ଟାରେ ଏତିକି ପିସ୍ ବାହାର କରାଯାଇଛି। କେତେ 6 ଇଏ 2 8 ପିସ୍ ବାହାର କରାଯାଇଛି ସାଙ୍ଗମାନେ 1 ଘଣ୍ଟାରେ। ଦେଖନ୍ତୁ କେମିତି ହେଇଛି ଗଣେଶ ମୂର୍ତ୍ତି, ଖାଲି ମାନେ 2ଟା ଆଇଟମ୍। ସବୁଦିନ ସାଙ୍ଗମାନେ ଦେଖେଇବି, ଆପଣମାନେ ଦେଖିବେ। ଦେଖନ୍ତୁ କାମ ଚାଲିଛି, ଡାଇ ବୁଲାବୁଲି ଚାଲିଛି। ଚାଲନ୍ତୁ ସାଙ୍ଗମାନେ ଆଗକୁ ଦେଖାଉଛି। ସାଙ୍ଗମାନେ ଏବେ ଆମର ଛୁଟି ହେଇଗଲା। ଦେଖନ୍ତୁ ସାଙ୍ଗମାନେ ଆମେ ସଜାଡ଼ ସଜଡ଼ି କରୁଛୁ, କରିସାରିଲୁନି। ଦେଖନ୍ତୁ ସେଇମାନେ ସଜାଡ଼ୁଛନ୍ତି କେମିତି। ଚାଲନ୍ତୁ ଏବେ ଆମେ କାର୍ଡ଼ଟା ପକାଇଯିବା। ଦେଖନ୍ତୁ ସଜାଡ଼ୁଛନ୍ତି, ଚାଲ ଆମେ କାର୍ଡ଼ ପକାଇବା ସାଙ୍ଗମାନେ। ଆଜିର ମୂର୍ତ୍ତି ଦେଖନ୍ତୁ ସାଙ୍ଗମାନେ, ଖୁବସୁରତ ମୂର୍ତ୍ତି କେମିତି ହେଇଛି, ପୁରା ଖତରନାକ ହେଇଛି ସାଙ୍ଗମାନେ। ଦେଖନ୍ତୁ ବ୍ୟୁଟିଫୁଲ୍, ସୋ ବ୍ୟୁଟିଫୁଲ୍। ଦେଖନ୍ତୁ ସାଙ୍ଗମାନେ କେମିତି ମୂର୍ତ୍ତି, ଦେଖନ୍ତୁ କେମିତି ହେଇଛି, ବହୁତ ଖୁବସୁରତ ହେଇଛି। ଦେଖନ୍ତୁ ସାଙ୍ଗମାନେ ବହୁତ ବ୍ୟୁଟିଫୁଲ୍। ଦେଖନ୍ତୁ
ଆଣି ଆସିଲ ଦେଖନ୍ତୁ ସାଙ୍ଗମାନେ କେମିତି ହେଉଛି ମୋର ଦେଖିକି କ'ଣ କହିବେ କମେଣ୍ଟ କରିବେ ସାଙ୍ଗମାନେ। ଦେଖନ୍ତୁ ଏ ସୁନାର ମୂର୍ତ୍ତି ଥରେ ଦେଖେଇଥିଲି ସାଙ୍ଗମାନେ, ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ କେମିତି ହେଇଛି ବ୍ୟୁଟିଫୁଲ୍ ମୂର୍ତ୍ତି ସାଙ୍ଗମାନେ। ଚାଲନ୍ତୁ ଏବେ ଆମେ କାର୍ଡ଼ଟା ପକାଇଦେବା ସାଙ୍ଗମାନେ। ମୁଁ ଶୋଇନି ସେଟା ଦିହଟା ଶୋଇଛି ଏଇଟା କ'ଣ କନି HP ଟାଙ୍କି ତାର HP ଫାଇନାଲି ସାଙ୍ଗମାନେ ଆମର କାମ ସରିଗଲା। ଏବେ ବ୍ଲଗ୍ଟିକୁ ସାଙ୍ଗମାନେ ଏଇଠି ରଖୁଛି। ଚାଲନ୍ତୁ ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖିବା କାଲିକୁ। ଏଇଠି ରଖୁଛି ବର୍ତ୍ତମାନ।